ପରିବେଶ ସୁରକ୍ଷା ଜୀବନ ରକ୍ଷା ବିଷୟଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆପଣ ଆମକୁ PDF ପାଇଁ କଣ୍ଟାକ୍ଟ କରିପାରିବେ। ଆଉ ସ୍କ୍ରିନ୍ରେ ନମ୍ବର ଚାଲିଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଧନ୍ୟବାଦ। ଶିଶୁ ସୁରଭିରେ ପଚରାଯାଇଥିବା ବିଷୟ ପରିବେଶ ସୁରକ୍ଷା ଜୀବନ ରକ୍ଷା ଅଲରେଡ଼ି ତ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଏଇଟା ଶେଷ ଭିଡ଼ିଓ ମୁଁ ଭାବୁଛି। ଯଦି ଆପରି ଭିଡ଼ିଓ ଆପଣଙ୍କୁ ଦରକାର ଆପଣ ଆମକୁ କମେଣ୍ଟ କରି ଜଣାଇ ପାରିବେ।